ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିପାରୁଥିବେ କେମିତି ବିଲରେ ସବୁ କଳେଇ ପଡ଼ିଛି। ଆଉ ଆମେ ମୁଁ ବି ଆସିଥିଲି ବାପାଙ୍କ ସାଙ୍ଗେ କାମ କରିବା ପାଇଁ। ଆମେ ବିଲରେ ସବୁ କଳେଇ ଯେତେଗୁଡ଼ା ସବୁ ଥିଲା, ଆମେ ସବୁ ବୋହିଦେଲୁ। ବୋହି ଦେଇକି ଗୋଟେ ଜାଗାରେ କ'ଣ କଲୁ ନା ପୁଞ୍ଜି ମାରିଦେଲୁ। ଦେଖନ୍ତୁ କେମିତି ପୁଞ୍ଜି ମରା ହେଉଛି ଆସ୍ତେ ଆସ୍ତେ। ଆଉ ବାପାଙ୍କ ସାଙ୍ଗ ବି ଜଣେ ଆସିଥିଲେ କାମ କରିବା ପାଇଁ ବାପାଙ୍କ ସାଙ୍ଗରେ, ମୁଁ ବି ତାଙ୍କ ସାଙ୍ଗରେ କାମ କରୁଥିଲି। ତାପରେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ବି ମଧ୍ୟ। ବିଲରେ ଖାଲି କାମ କରିବା ବି ବଡ଼ କଥା ନୁହେଁ, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ବି ମଧ୍ୟ ଅଛି। ଆଉ କାମ ବି ଆମର ଚାଲିଛି। ଧୀରେ ଧୀରେ ସନ୍ଧ୍ୟା ବି ଆସ୍ତେ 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 ହେଇ ଆସିଲାଣି। ସେଥିପାଇଁ କଳେଇ ଆମର ହେଉଛୁ ବୋହିଦେଲେ। ବୋହି ଦେଇ ସାରିଲା ପରେ ଆମେ କ'ଣ କଲୁ ନା ପୁଞ୍ଜି ଦେବା ଆରମ୍ଭ କରିଦେଲୁ। ଏମିତି ପୁଞ୍ଜି ଦିଆ ହେଇତେ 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 ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ କେମିତି ସନ୍ଧ୍ୟା ହେଇ ଆସିଲାଣି। ପୁଞ୍ଜି ବି ଦେଖନ୍ତୁ କେମିତି ଉପରକୁ ଉପରକୁ ଉଠି ଉଠି ଚାଲିଛି। ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଦେଖୁଥିବେ କେମିତି କାମ ଗାଁରେ କେମିତି ଲୋକମାନେ ସବୁ କାମ କରନ୍ତି, କେତେ ପରିଶ୍ରମ କରତେ ପଡ଼େ, କେତେ କଷ୍ଟ ବି ମଧ୍ୟ କରତେ ପଡ଼େ। ତାପରେ ଯାଇକି ଆମେ କିଛି ଧାନ ଘରକୁ ନେଇକି ହିଁ ଆମେ ଆଗକୁ ଜୀବନ ବଢ଼ିଥାଉ। ତ ଧାନ ଚାଷ କରିବା ଏତେ ସହଜ ବି ନୁହେଁ ଯେ ଲୋକମାନେ ଭାବନ୍ତି, ଯେ ସହରୀ ଲୋକମାନେ, ଯେ ହଁ ବହୁତ ସହଜ ହେଇଥିବ। ନା ନା ଭାଇ, ଏଇଟା ସହଜ ନୁହେଁ, ବହୁତ ହିଁ କଷ୍ଟ। ଆଉ ଯିଏ କରିଛି ସେ ହିଁ ଜାଣିଛି କେତେ କଷ୍ଟ, କେତେ ମଜୁରୀ ଯାଉଛି, କେତେ କଷ୍ଟ ବି ଏ କାମରେ ମଧ୍ୟ। ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଥିଲେ ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।